Hello everyone, welcome back to my channel Sociological Hub. ଆଜି ଆମେ ଗୋଟେ ନୂଆ ସିରିଜ୍ ଷ୍ଟାର୍ଟ କରିବା, ଯେଉଁଥିରେ କି +3 ଫାର୍ଷ୍ଟ ସେମିଷ୍ଟରର କ୍ଲାସେସ୍ ଗୁଡ଼ିକୁ କଭର୍ କରିବା ଏବଂ ଏହି ସିରିଜ୍ରେ ଆମେ କର୍ ପେପର୍ 1 ଏବଂ କର୍ ପେପର୍ 2କୁ ମଧ୍ୟ କଭର୍ କରିବା। କର୍ ପେପର୍ 1ର ଟାଇଟଲ୍ କ'ଣ? ଇଣ୍ଟ୍ରୋଡକ୍ସନ୍ ଟୁ ସୋସିଓଲୋଜି ବା ସମାଜ ବିଜ୍ଞାନର ପରିଚୟ। ସମାଜ ବିଜ୍ଞାନର ପରିଚୟ। ଏବଂ ଆଜି ଆମେ ୟୁନିଟ୍ 1 ଷ୍ଟାର୍ଟ କରିବା। ୟୁନିଟ୍ 1ର ଟାଇଟଲ୍ କ'ଣ? ଇଣ୍ଟ୍ରୋଡ୍ୟୁସିଂ ଦ ଡିସିପ୍ଲିନ୍। ଏଇ ସୋସିଓଲୋଜି ଡିସିପ୍ଲିନ୍ ବିଷୟରେ ଆଜି ଆମେ କିଛି ଜାଣିବା। ଓକେ, କର୍ ପେପର୍ 1ରେ ଟୋଟାଲ୍ 4ଟି ୟୁନିଟ୍ ଅଛି। Total 4 units. 4ଟି ୟୁନିଟ୍ ମଧ୍ୟରୁ ଆଜି ଆମେ ଫାର୍ଷ୍ଟ ୟୁନିଟ୍ ଷ୍ଟାର୍ଟ କରିବା। ଓକେ, ତେବେ ଚାଲନ୍ତୁ କ୍ଲାସଟି ଷ୍ଟାର୍ଟ କରିବା। ଆଜି ଦେଖିବା ମିନିଂ ଅଫ୍ ସୋସିଓଲୋଜି ବା ସମାଜ ବିଜ୍ଞାନର ଅର୍ଥ। ସମାଜ ବିଜ୍ଞାନର ଅର୍ଥ କ'ଣ? ଓକେ, ଫାର୍ଷ୍ଟ ବୁଝିବା ଏଇ ସୋସିଓଲୋଜି ୱାର୍ଡଟି କେଉଁଠାରୁ ଆସିଛି। ସୋସିଓଲୋଜି ୱାର୍ଡଟି ଦୁଇଟି ଶବ୍ଦ ମିଶିକି ତିଆରି ହେଇଛି, ଗୋଟେ ଲାଟିନ୍ ୱାର୍ଡ ଆଉ ଗୋଟେ ଗ୍ରୀକ୍ ୱାର୍ଡ। ଲାଟିନ୍ ୱାର୍ଡ କ'ଣ? ସୋସିଅସ୍ ବା ସୋସାଇଟସ୍ ଏବଂ ଗ୍ରୀକ୍ ୱାର୍ଡ ଲଗସ୍। ଏ ସୋସିଅସ୍ ମାନେ କ'ଣ? ସୋସିଅସ୍ ମାନେ ହେଲା ସୋସାଇଟି ବା ସମାଜ। ଲଗସ୍ ମାନେ କ'ଣ? ଷ୍ଟଡି କିମ୍ବା ସାଇନ୍ସ ବା ଅଧ୍ୟୟନ। ତେଣୁ ସୋସିଓଲୋଜି କହିଲେ ଆମେ କ'ଣ ବୁଝୁ ବା ସୋସିଓଲୋଜିର ମାନେ କ'ଣ? ଷ୍ଟଡି ଅଫ୍ ସୋସାଇଟି ବା science of society. Sociology is the study of society. Okay, ସମାଜର ଅଧ୍ୟୟନ କିମ୍ବା ସମାଜର ବିଜ୍ଞାନକୁ ଆମେ ସମାଜ ବିଜ୍ଞାନ ବୋଲି କହିଥାଉ। ବୁଝିହେଲା ସୋସିଓଲୋଜିର ଅର୍ଥ କ'ଣ? ସୋସିଓଲୋଜି ଦୁଇଟି ୱାର୍ଡକୁ ନେଇକି ତିଆରି ହେଇଛି, ଗୋଟେ ଲାଟିନ୍ ୱାର୍ଡ ଆଉ ଗୋଟେ ଗ୍ରୀକ୍ ୱାର୍ଡ। ଲାଟିନ୍ ୱାର୍ଡ କ'ଣ? ସୋସିଅସ୍ କିମ୍ବା ସୋସାଇଟସ୍, ଆଉ ଗ୍ରୀକ୍ ୱାର୍ଡ ଲଗସ୍। ସୋସିଅସ୍ ମାନେ ସୋସାଇଟି କିମ୍ବା ସମାଜ, ଲଗସ୍ ମିନ୍ସ ଷ୍ଟଡି କିମ୍ବା ଅଧ୍ୟୟନ କିମ୍ବା ସାଇନ୍ସ। ତେଣୁ ଯଦି ଆମେ ସୋସାଇଟିକୁ ଷ୍ଟଡି କରୁଛୁ ତାକୁ ଆମେ ସୋସିଓଲୋଜି ବୋଲି କହୁଛୁ, କିମ୍ବା ସମାଜର ଅଧ୍ୟୟନକୁ ଆମେ ସମାଜ ବିଜ୍ଞାନ ବୋଲି କହିଥାଉ। ବୁଝିହେଲା? ନେକ୍ସଟ ପାର୍ଟ ଦେଖିବା, definitions of sociology. Sociology definitions means ସଂଜ୍ଞା। କେଉଁ କେଉଁ ଥିଙ୍କର ସୋସିଓଲୋଜିର ଡେଫିନେସନ୍ସ ପ୍ରୋଭାଇଡ କରିଛନ୍ତି? ଫାର୍ଷ୍ଟ ଥିଙ୍କର ହେଲେ Gillin and Gillin. Gillin and Gillin କ'ଣ କହିଛନ୍ତି? Study sociology is the study of interaction arising from the associations of living beings. ତା ମାନେ କ'ଣ? କାହାକୁ ଆମେ ଷ୍ଟଡି କରୁଛୁ? ଲିଭିଂ ବିଙ୍ଗସର ଆସୋସିଏସନର ଯେଉଁ ଇଣ୍ଟରାକ୍ସନଟି ଏରାଇଜ୍ ହୁଏ ତାକୁ ଷ୍ଟଡି କରିବାକୁ ଆମେ ସୋସିଓଲୋଜି ବୋଲି କହିଥାଉ। ଏକଥା କିଏ କହିଥିଲେ? ଗିଲିନ୍ ଏବଂ ଗିଲିନ୍ କହିଛନ୍ତି। ମିନ୍ସ କିଛି ଲିଭିଂ ବିଙ୍ଗସଙ୍କର ଯଦି କିଛି ଆସୋସିଏସନ୍ ଅଛି ଏବଂ ସେ ଲିଭିଂ ବିଙ୍ଗସ୍ ମଧ୍ୟରେ ଯେଉଁ ଇଣ୍ଟରାକ୍ସନଟା ଏରାଇଜ୍ ହେଉଛି, ସେ ଇଣ୍ଟରାକ୍ସନକୁ ଯଦି ଆମେ ଷ୍ଟଡି କରିବା, କିମ୍ବା ଇଣ୍ଟରାକ୍ସନ ମିନ୍ସ କ'ଣ? ଇଣ୍ଟରାକ୍ସନ ମିନ୍ସ କ'ଣ? ପାରସ୍ପରିକ କ୍ରିୟା। ଲିଭିଂ ବିଙ୍ଗସ୍ ମଧ୍ୟରେ ଯେଉଁ ପାରସ୍ପରିକ କ୍ରିୟା ହେଉଛି ତାକୁ ଆମେ ଯଦି ଷ୍ଟଡି କରିବା ତାକୁ ଆମେ ସୋସିଓଲୋଜି ବୋଲି କହିବା କିମ୍ବା ସମାଜ ବିଜ୍ଞାନ ବୋଲି କହିବା। ବୁଝିହେଲା? ତେବେ ଗିଲିନ୍ ଆଣ୍ଡ ଗିଲିନ୍ କ'ଣ କହିଥିଲେ? Sociology is the study of interactions arising from the associations of living beings. Living beings ମାନଙ୍କର ଆସୋସିଏସନରୁ ଯେଉଁ ଇଣ୍ଟରାକ୍ସନଟି ଏରାଇଜ୍ ହୁଏ ଯଦି ଆମେ ତାକୁ ଷ୍ଟଡି କରିବା ତାକୁ ଆମେ ସୋସିଓଲୋଜି ବୋଲି କହିବା। ବୁଝିହେଲା? ମରିସ୍ ଜିନ୍ସବର୍ଗ କ'ଣ କହିଥିଲେ? Sociology is the study of human interactions and interrelation, their conditions and consequences. Sociology is the study of human interactions, human interrelation, their conditions and consequences. Morris Ginsburg କହୁଛନ୍ତି ଯଦି ଆଜି ଯଦି ଆମେ ହ୍ୟୁମାନ ବିଙ୍ଗ ମାନଙ୍କର ପାରସ୍ପରିକ କ୍ରିୟାକୁ ଷ୍ଟଡି କରୁଛୁ, ତାଙ୍କ ଭିତରେ ଯେଉଁ ପାରସ୍ପରିକ ସମ୍ପର୍କ ଅଛି ତାକୁ ଷ୍ଟଡି କରୁଛୁ, ତାଙ୍କର ଅବସ୍ଥା ଏବଂ ସେମାନଙ୍କର ଫଳାଫଳ ବିଷୟରେ ଯଦି ଆମେ ଷ୍ଟଡି କରୁଛୁ ତାକୁ ଆମେ ସମାଜ ବିଜ୍ଞାନ ବୋଲି କହୁଛୁ। ବୁଝିହେଲା? ନେକ୍ସଟ ଥିଙ୍କର ଦେଖିବା ଫର୍ଡିନାଣ୍ଡ ଟର୍ନିସ୍ କ'ଣ କହୁଛନ୍ତି? ଫର୍ଡିନାଣ୍ଡ ଟର୍ନିସ୍ କହୁଛନ୍ତି sociology on the whole, sociology ମୋଟ ଭାବରେ is the theory of human living together. Human ମାନେ ଯେଉଁ ଏକାଠି ବାସ କରନ୍ତି, ସେ ବାସ କରିବା ଏକାଠି ବାସ କରିବା ଥିଓରିଟିକୁ ସେ ସୋସିଓଲୋଜି ବୋଲି କହିଛନ୍ତି। Sociology on the whole is the theory of human living together. Human ମାନଙ୍କର ଏକତ୍ର ବାସ ଥିଓରିଟିକୁ କିମ୍ବା ତତ୍ତ୍ୱଟିକୁ ଏଜ୍ ଏ ହୋଲ୍ ସେ ସୋସିଓଲୋଜି ବୋଲି କହିଛନ୍ତି। କିଏ? Ferdinand Tonnies. So according to Ferdinand Tonnies, sociology on the whole is the theory of human living together. Okay? Next thinker ଦେଖିବା କିମ୍ବାଲ ୟଙ୍ଗ। କିମ୍ବଲ ୟଙ୍ଗ କ'ଣ କହୁଛନ୍ତି? Sociology deals with the behaviour of man in groups. ଗୋଟେ ଗ୍ରୁପ୍ସରେ ଯେତେବେଳେ ଗୋଟେ ହ୍ୟୁମାନ ବିଙ୍ଗ ଥାଏ ସେ କେଉଁ ଟାଇପ୍ର ବିହେଭିଅର କରେ ତାକୁ ଷ୍ଟଡି କରିବାକୁ ଆମେ ସୋସିଓଲୋଜି ବୋଲି କହିଥାଉ। କିମ୍ବା ସୋସିଓଲୋଜି ଗୋଟେ ଗ୍ରୁପରେ ଥିବା ହ୍ୟୁମାନର ବିହେଭିଅରକୁ ଷ୍ଟଡି କରିଥାଏ। ବୁଝିହେଲା? କିମ୍ବାଲ ୟଙ୍ଗଙ୍କ ମତରେ ସମୂହ ମଧ୍ୟରେ ମନୁଷ୍ୟର ବ୍ୟବହାରକୁ ଷ୍ଟଡି କରିବାକୁ ସମାଜ ବିଜ୍ଞାନ ବୋଲି କୁହାଯାଏ। କିମ୍ବାଲ ୟଙ୍ଗ କ'ଣ କହିଥିଲେ? ସମୂହ ମଧ୍ୟରେ ମନୁଷ୍ୟର ବ୍ୟବହାରକୁ ଅଧ୍ୟୟନ କରିବାକୁ ସମାଜ ବିଜ୍ଞାନ କୁହାଯାଏ। ଠିକ ଅଛି, ନେକ୍ସଟ ଥିଙ୍କର ଦେଖିବା। ନେକ୍ସଟ ଥିଙ୍କର ହେଲେ ଜେଏଫ୍ କ୍ୟୁବର। ସେ କ'ଣ କହୁଛନ୍ତି? According to J F Kueber, sociology is a body of scientific knowledge about human relationship. କାହା ବିଷୟରେ ଆମର ସାଇଣ୍ଟିଫିକ୍ ନଲେଜ ରହିବା ଦରକାର? ଏବାଉଟ୍ ହ୍ୟୁମାନ ରିଲେସନସିପ୍, ମାନବିକ ସମ୍ପର୍କ ଉପରେ ଆମର ବିଜ୍ଞାନ ଭିତ୍ତିକ ନଲେଜ ରହିବା ଦରକାର, ତାକୁ ଆମେ ସମାଜ ବିଜ୍ଞାନ ବୋଲି କହିବା। ବୁଝିହେଲା? So that according to J.F. Kuber, sociology is a body of scientific knowledge about human relationship କିମ୍ବା ସମାଜ ବିଜ୍ଞାନ ହେଉଛି ମାନବିକ ସମ୍ପର୍କର ବିଜ୍ଞାନ ଭିତ୍ତିକ ଜ୍ଞାନ। ନେକ୍ସଟ ଥିଙ୍କର ଦେଖିବା ହେନରୀ ଫେୟାରଚାଇଲ୍ଡ। ସେ କ'ଣ କହିଛନ୍ତି? ହେନରୀ ଫେୟାରଚାଇଲ୍ଡ କହିଛନ୍ତି sociology is the study of relationship between man and his human environment. ସେ କାହା କାହା ଭିତରେ ଥିବା ସମ୍ପର୍କକୁ କହୁଛନ୍ତି? Man and his human environment. ମନୁଷ୍ୟ ଏବଂ ତାର ପରିବେଶ ମଧ୍ୟରେ ଥିବା ସମ୍ପର୍କକୁ ଅଧ୍ୟୟନ କରିବାକୁ ସୋସିଓଲୋଜି ବୋଲି କୁହାଯାଏ। Okay, so that according to Henry Fairchild, sociology is the study of relationship between man and his human environment କିମ୍ବା ମନୁଷ୍ୟ ଏବଂ ତାର ପରିବେଶ ମଧ୍ୟରେ ଥିବା ସମ୍ପର୍କକୁ ଅଧ୍ୟୟନ କରିବାକୁ ଆମେ ସମାଜ ବିଜ୍ଞାନ ବୋଲି କହିଥାଉ। ନେକ୍ସଟ ଥିଙ୍କର ଦେଖିବା Park and Burgess. Park and Burgess କ'ଣ କହୁଛନ୍ତି? Sociology is the science of collective behaviour. Park ଏବଂ ବର୍ଗେସଙ୍କ ମତରେ ସାମୂହିକ ବ୍ୟବହାରର ବିଜ୍ଞାନକୁ ଆମେ ସମାଜ ବିଜ୍ଞାନ ବୋଲି କହିଥାଉ। ସାମୂହିକ ବ୍ୟବହାରର ବିଜ୍ଞାନ। Sociology is the science of collective behaviour. ଯେତେବେଳେ ଗୋଟେ ଗ୍ରୁପ କିମ୍ବା କିଛି ପିପୁଲ କଲେକ୍ଟିଭଲି ଯେଉଁ ବିହେଭ୍ କରିଥାନ୍ତି ତାକୁ ଯଦି ଆମେ ଷ୍ଟଡି କରିବା ତାକୁ ଆମେ ସମାଜ ବିଜ୍ଞାନ ବୋଲି କହିବା। ତେଣୁକରି ପାର୍କ ବର୍ଗେସଙ୍କ ମତରେ ସାମୂହିକ ବ୍ୟବହାରର ବିଜ୍ଞାନକୁ ଆମେ ସମାଜ ବିଜ୍ଞାନ ବୋଲି କହିଥାଉ। ତାପରେ ଜନ୍ ଡବ୍ଲ୍ୟୁ ବିନେ କ'ଣ କହିଛନ୍ତି? Sociology is the science of the structure and functions of social life. ସାମାଜିକ ଜୀବନର ସଂରଚନା ଏବଂ ପ୍ରକାର୍ଯ୍ୟର ବିଜ୍ଞାନକୁ ଆମେ ସମାଜ ବିଜ୍ଞାନ ବୋଲି କହିଥାଉ। କାହାର ବିଜ୍ଞାନ? ସାମାଜିକ ଜୀବନର ସଂରଚନା ଏବଂ ପ୍ରକାର୍ଯ୍ୟକୁ ଆମେ ସମାଜ ବିଜ୍ଞାନ ବୋଲି କହିଥାଉ। According to John W Binet, sociology is the science of structure and function of social life. ଗୋଟେ ସୋସିଆଲ ଲାଇଫର ଷ୍ଟ୍ରକ୍ଚର ଏବଂ ଫଙ୍କସନକୁ ଷ୍ଟଡି କରିବାକୁ ଆମେ ସୋସିଓଲୋଜି ବୋଲି କହିଥାଉ। ବୁଝିହେଲା? ନେକ୍ସଟ ଡେଫିନେସନ ଦେଖିବା। According to Arnold Green. Arnold Green କ'ଣ କହିଛନ୍ତି? Sociology is the synthesizing and generalizing science of man in all his social relationship. Means ମନୁଷ୍ୟର ସମସ୍ତ ସାମାଜିକ ସମ୍ପର୍କକୁ ମନୁଷ୍ୟର ସମସ୍ତ ସାମାଜିକ ସମ୍ପର୍କକୁ ସଂଶ୍ଳେଷଣ ଏବଂ ସାଧାରଣୀକରଣ କରୁଥିବା ବିଜ୍ଞାନକୁ ଆମେ ସମାଜ ବିଜ୍ଞାନ ବୋଲି କହିଥାଉ। According to Arnold Green, sociology is the synthesizing and generalizing science of man in all his social relationship. ମନୁଷ୍ୟର ଯେତିକି ବି ସୋସିଆଲ ରିଲେସନସିପ୍ ଅଛି, ସେ ସୋସିଆଲ ରିଲେସନସିପ୍ ଗୁଡ଼ିକୁ ଯେଉଁ ସାଇନ୍ସ ସଂଶ୍ଳେଷଣ କରିଥାଏ କିମ୍ବା ସାଧାରଣୀକରଣ କରିଥାଏ, ତାକୁ ଆମେ ସମାଜ ବିଜ୍ଞାନ ବୋଲି କହିଥାଉ। ବୁଝିହେଲା? ୟଙ୍ଗ ଆଣ୍ଡ ମାର୍କ କ'ଣ କହିଛନ୍ତି? According to Young and Mack, sociology is the scientific study of the structure of social life. କାହାର ସାଇଣ୍ଟିଫିକ୍ ଷ୍ଟଡି ବିଷୟରେ କହିଛନ୍ତି ସିଏ? ଗୋଟେ ସୋସିଆଲ ଲାଇଫର ଷ୍ଟ୍ରକ୍ଚର। ଗୋଟେ ସୋସିଆଲ ଲାଇଫର ଷ୍ଟ୍ରକ୍ଚରକୁ ଯଦି ଆମେ ସାଇଣ୍ଟିଫିକଲି ଷ୍ଟଡି କରୁଛୁ, ତାକୁ ଆମେ ସୋସିଓଲୋଜି ବୋଲି କହୁଛୁ। ତେବେ ୟଙ୍ଗ ଏବଂ ମାର୍କଙ୍କ ମତରେ ସାମାଜିକ ଜୀବନର ସଂରଚନାର ବିଜ୍ଞାନ ଭିତ୍ତିକ ଅଧ୍ୟୟନକୁ ଆମେ ସମାଜ ବିଜ୍ଞାନ ବୋଲି କହିଥାଉ। ବୁଝିହେଲା? ତେବେ ୟଙ୍ଗ ଆଉ ମାର୍କ କ'ଣ କହୁଛନ୍ତି? ଗୋଟେ ସୋସିଆଲ ଲାଇଫର କିମ୍ବା ସାମାଜିକ ଜୀବନର ଯେଉଁ ଷ୍ଟ୍ରକ୍ଚର ଅଛି, ସଂରଚନା ଅଛି, ତାକୁ ଯଦି ଆମେ ସାଇଣ୍ଟିଫିକାଲି ଷ୍ଟଡି କରୁଛନ୍ତି, ତାକୁ ଆମେ ସମାଜ ବିଜ୍ଞାନ ବୋଲି କହୁଛନ୍ତି। ଠିକ ଅଛି? ତେବେ ଆଜି ଆମେ ସୋସିଓଲୋଜିର ମିନିଂ ବିଷୟରେ ପଢ଼ିଲେ ଆଉ ତାର ଡେଫିନେସନ୍ସ ବିଷୟରେ ପଢ଼ିଲେ। ନେକ୍ସଟ କ୍ଲାସରେ ଆମେ ସବଜେକ୍ଟ ମେଟର ବିଷୟରେ ପଢ଼ିବା। ସବଜେକ୍ଟ ମେଟର ଅଫ୍ ସୋସିଓଲୋଜି। ଠିକ ଅଛି? ତେବେ ଆଜିର କ୍ଲାସକୁ ଏଇଠି ରଖିବା। Thank you. Okay.